বৌমা, তুমি করছো? না, তুমি সর। আমার দৃষ্টি মাঙ্ক পাখে ভজন গাউছি, চাল শীঘ্র তা পাখ যা। হ্যাঁ বাপা, মু মা দক্ষিণ কালী ডাকুছি, ই মো দৃষ্টি হি হইথা। চল চল তা পাখ যা, চল। মা, মোর এই পূজা ভজনরে তোর মন শান্তি হয়ে নথিব না? হেলে মু কোন করিবি মা? তো পূজা পাই মু তো কিছি বি মন্ত্র জানিনি, তো পূজা মু কেমিতি করিবি?
କିଛି ବି ଶୁଣିବାକୁ ଚାହେଁନି। ଏଇ ଛୋଟିଆ ଖଣ୍ଡିଆଟା ପାଇଁ ମୁଁ ଡକ୍ଟରଙ୍କ ପାଖକୁ କ'ଣ ପାଇଁ ଯିବି? ତୁ ମୋତେ ବାଧ୍ୟ କରିନି କହିଦେଉଛି, ମୁଁ କୁଆଡ଼େ ବି ଯିବିନି। ସଂଯୁକ୍ତା, ଲାଗୁନି ତମେ ଏବେ ଦରକାରଠୁ ବେଶୀ ରିଆକ୍ଟ କରୁଛ। ତମେ ନିଜେ ଯିବା ପାଇଁ ମନା କରୁଛ, ଆଉ ଯେତେବେଳେ ଦିବ୍ୟ ଉପରେ ବିପଦ ଆସିପାରେ ବୋଲି ବୋଉ ଆଉ ପ୍ରତିମା ତାକୁ ଯିବା ପାଇଁ ବାହାରକୁ ମନା କରୁଛନ୍ତି, ତମେ ତ କାହିଁ ଥରୁଟିଏ ତାକୁ ଯିବା ପାଇଁ ମନା କରୁନ? ତୁ ଏକୁଟିଆ ଏତେ ବଡ ନିଷ୍ପତ୍ତି କେମିତି ନେଇପାରିଲୁ? ଦୃଷ୍ଟି, ଘରୁ ବାହାରିଲା ବେଳେ ତୁ ମୋ କଥା ଥରୁଟିଏ ବି ଚିନ୍ତା କରିପାରିଲୁନି? ମୋ ବିଷୟରେ ନହେଲା ନାହିଁ, ତୋ ଜେଜେବାପାଙ୍କ ବିଷୟରେ ଥରୁଟିଏ ବି ଚିନ୍ତା କରିପାରିଲୁନି? କାହାକୁ କିଛି ନ ଜଣେଇ ଅଧରାତିରେ ତୁ ଚୁପଚାପ ଚାଲି ଆସିଲୁ। ତତେ ଓଳିଏ ନ ଦେଖିଲେ ତାଙ୍କ ପେଟକୁ ଦାନା ଯାଏନି। ତୁ କେମିତି ଭାବିଲୁ ତୁ ଏମିତି ଚୁପଚାପ ଘରୁ ପଳେଇ ଆସିଲେ ସେ ଶାନ୍ତିରେ ରହିପାରିବେ ବୋଲେ? ମା, ଦରକାର ନାହିଁ ଏ ଲୁହ ବୁଝିବା, ଏ ଲୁହ ତ ତୁ ନିଜେ ହିଁ ଦେଇଛୁ।
ଏବେ ପୁଣି କାଇ ପୁଞ୍ଚୁଛୁ? ଥାଉ ମହମା, ଆଉ ତାକୁ ଗାଳି ଦିଅନି, ସିଏ ଆମକୁ ମିଳିଯାଇଛି ସିଏ ସବୁଠୁ ବଡ଼ କଥା। ଏ ମା, ଗୋଟାଏ କଥା ସବୁବେଳେ ମନେ ରଖିଥିବୁ, ଆମ ସମସ୍ତଙ୍କ ଭାଗ୍ୟ ଗୋଟିଏ ଡୋରିରେ ବନ୍ଧା, ତାକୁ କେବେ ହଲକା କରିବାକୁ ଚେଷ୍ଟା କରିବୁନି। ଯୁଆଡ଼େ ଯିବା ଆମେ ସମସ୍ତେ ଏକାଠି ଯିବା, ଯଦି ତୁ ଏଠି ରହିବୁ ତାହେଲେ ଆମେ ସମସ୍ତେ ଆସିକି ଏଇଠି ରହିବୁ। ନାଇଁ ସେଜେ, ତମେ ଏମିତି କରିବନି। ଆମେ ଏମିତି ହିଁ କରିବୁ। ହେଲେ ମା, ଚୁପ, ଏକଦମ ଚୁପ। ଏ ବିଷୟରେ ମୁଁ ଆଉ ପଦେ କଥା ଶୁଣିବା ପାଇଁ ଚାହୁଁନି। ମୁଁ କ'ଣ ତୋର ଗୋଟେ ଝିଅ, ସୃଷ୍ଟି ବି ତ ତୋ ଝିଅ ନା, ତୁ ତ ଜାଣିଛୁ ତାକୁ ପଣ୍ଡିତା ସିଏ। ତୁ ଯଦି ଏଇଠି ରହିବୁ ତାହେଲେ ଗାଁରେ ସେ ଏକୁଟିଆ କେମିତି ରହିବ? ଏ ଖବରଦାର କହୁ, ସେ ପୋଡ଼ା ମୁହିର ନା ମୋ ଆଗରେ ଜମାରୁ ଧରିବୁନି। ସେ ଏତେ ବଡ଼ ସ୍ୱାର୍ଥପର ହେଇପାରିବ ବୋଲି ମୁଁ କେବେ ବି ଭାବିନଥିଲି। ଗାଁରେ ସେ ଏକୁଟିଆ ରହିବାକୁ ଚାହୁଁଛି ନା, ରହୁ ସେ ସେଠି, ଆମେ ତା ପାଖରେ ରହିବୁନି। ମା, ଏକଥା ତୁ କହୁନୁ, ତୋ ଭିତରେ ଥିବା ରାଗ କହୁଛି। ତୋ ରାଗ ଯେତେବେଳେ ଶାନ୍ତ ହେଇଯିବ ତାପରେ ତୁ ସୃଷ୍ଟିକୁ ଆଉ ଗାଳି କରିବୁନି। ସେ ଖରାପ ପିଲା ନୁହେଁ ମା, ସେ ବାସ୍ ଟିକେ ଖୁସିରେ ରହିବାକୁ ଚାହୁଁଛି। ତା ଛଡ଼ା ତୁ ନିଜେ କହିଲୁ ମା, ଖୁସିରେ ରହିବା ପାଇଁ ତ ସବୁ ମଣିଷଙ୍କର ଅଧିକାର ଅଛି ନା, ବାସ୍ ସେ ଅଧିକାର ପାଇବା ପାଇଁ ସମସ୍ତେ ଅଲଗା ଅଲଗା ରାସ୍ତା ବାଛନ୍ତି। ତୁ ଏବେ ସୃଷ୍ଟି ପାଖକୁ ଫେରିଯା ମା, ଫେରିଯା ତୁ। ଆଉ ତୁ କ'ଣ ଏଇଠି ରହିବୁ? ଘରକୁ ଯାଇ ସମସ୍ତଙ୍କ ସାଙ୍ଗେ ହସ ଖୁସିରେ ରହିବା ପାଇଁ ତୋର କ'ଣ ଇଚ୍ଛା ନାହିଁ? ତୋର ବି ବାହାଘର ହବ, ରୋଷଣୀ କରି ତ ବର ଆସିବ, ଯୋଡ଼ି ମହୁରି ବାଜିବ, ବହୁ ବେଶରେ ତୁ ଶାଶୁ ଘରକୁ ଯିବୁ, ଏମିତି ସ୍ୱପ୍ନ କ'ଣ ତୁ କେବେ ଦେଖିନୁ? ନାଇଁ ମା, ମୁଁ ଦେଖିନି। କାହିଁକି ନା କିଛି ଲୋକକୁ ସ୍ୱପ୍ନ ଦେଖିବାର ଅଧିକାର ଭଗବାନ ଦେଇନଥାନ୍ତି, ଆଉ ଲୋକମାନେ କୁହନ୍ତି ସେମାନଙ୍କ ଆଖିରେ କୁଆଡ଼େ ବିଷ ଭରି ହେଇଥାଏ। ଦୃଷ୍ଟି ମା, ତତେ ଏବେ ବହୁତ ବାଟ ଯିବାକୁ ହବ ମା, ତୁ ଯା ମା, ତୁ ଯାଉ ଯାଉ ସନ୍ଧ୍ୟା ହେଇଯିବ, ତୁ ଏବେ ସୃଷ୍ଟି ପାଖକୁ ଫେରିଯା ମା, ଫେରିଯା ତୁ। ହଁ ବୋହୂମା, ସେ ଠିକ କହୁଛି, ତମର ବି ତ ଆଉ ଗୋଟେ ଝିଅ ଅଛି ନା, ତା ପ୍ରତି ତମର ଥିବା କର୍ତ୍ତବ୍ୟରେ ତମେ ଅବହେଳା କରନି। ତମେ ସୃଷ୍ଟି ପାଖକୁ ଫେରିଯାଅ, ମୁଁ ଏଇଠି ଦୃଷ୍ଟି ପାଖରେ ଅଛି। ତା ଛଡ଼ା ମୁଁ ତ ବ୍ରାହ୍ମଣ ପୁରୋହିତ, ସେଠି ସେ ଗାଁରେ ମାଆଙ୍କର ପୂଜା କରୁଥିଲି, ଏଠି ଏ ଗାଁରେ ରହି ମାଆଙ୍କର ପୂଜା କରିବି? ଆଉ ଯଦି ଭାଗ୍ୟରେ ଥିବ ସେ ମାଆଙ୍କର ଇଚ୍ଛା ଥିଲେ ଆମ ଦୃଷ୍ଟିର ବର ଏଇଠି ଆସି ପହଞ୍ଚିବ। ଜୟ ମା ଦକ୍ଷିଣକାଳୀ। ମା ଲୋ, ମୋ ନାତୁଣୀ କହୁଛି ତାର କୁଆଡ଼େ ସ୍ୱପ୍ନ ଦେଖିବାର ଅଧିକାର ନାହିଁ। ହେଲେ ମା, ସ୍ୱପ୍ନ ନ ଦେଖିଲେ ବି ଜୀବନର ବାସ୍ତବତା ତାଠୁ ତ ଦୂରେଇ ଯାଇପାରିବନି ନା। ଯା
जहाँ घटिबार थिबो से सब तो निश्चय घटिबो तू चाहिले मा ता बर एठिकी निश्चय आसिबो तू एठि रह मा सी आसिबो हाँ बाप एमिति ही हो मा दक्षिण काले मो झियर संसार बसई दियंतु मा तू आउ डेरी कर आउ टिके समय पर संध्या हे जीव तू गांव को फेरी जा तुमको शक्ति आमा आ मुझे आग रास्ता पर्यंत छाड़ी देखी आसबी आसे संजुक्ता तमें हूँ दिव्यर माँ कथार अच्छे विपद आसवा आगु प्रथम माँ निज पुओर सुरक्षा कथा चिंता करे हेले एबे जेते बेले समस्ते दिव्य उपर विपद आसीपा बोली कहते तमें पूरा चुप रह तुम मुहर तो दिव्य टिके भी चिंता मुझे देखी पार बर तुम निज विषय बस चिंता कर तुम जो थरुटे दिव्य को जीवा पे मना कर दबो ताल से केबे भी जीवन तमे ताको मना करू न काहे के नहीं माने मु ताको केमिति मना करि परिबि जे मु हेली तारो मा अन्य माने समस्ते गोटे आरो चिंता करूचंदी किंतु मते तो सब आड़ चिंता करने को पड़ी एपटे मोर डर जे काले मो पुअर जीवन प्रति विपद आसिबो हेले आउ गोटे पटे मते तो क्यारियर विषय भी चिंता करने को पड़ी एठी सीए तार गोटे नुआ बिजनेस सेटअप आरंभ करने स्वप्न देखी आई स्वप्न को पूरा करने से आज प्रथम कर पाद बढ़ी मु तार से पाद को केमी अटकईदेवी कहल स्वप्न आशंकर दोचकी मुझे को आड़ नेबी से कथा मुझे भी जानी पारुनी तमे ठीक कह चमा जो स्वप्न नहीं मुझे पेरिस रु ओडिशा आछि ता प्रति मुझे केबे अवहेला करिया को चाहेनी आज मोर नुआ रिजॉर्ट प्रोजेक्ट रो काम आरंभ हबो सेटा मुझे स्थिर करिछि माने ये काम आज निहाती भाव में आरंभ हवा दरकार जेजेमा मु तुम कथा बुझी पार तुम आद व्यस्त हुए मोर कि भी हम कहीं ना मोपर मो माँ को आशीर्वाद अच्छे आ स्वयं जमरा चाहिले भी मोर कि क्षति करें
ମୁଁ ଏବେ ଜମି ଦେଖିବା ପାଇଁ ମଧୁପୁର ବାହାରୁଛି। ମା, ତମେ ତମର ଧ୍ୟାନ ରଖିବ। तो मो ध्यान निश्चय रखिबी दिव्य, हेले एथर तू तो ध्यान रखि पारिबुनि धन। आग को आमर गाँव रे सीमा आरंभ होउचि मा, तू एबे जा निजर सृष्टि रो ध्यान रखिबु, आ जेबे भी तते मो कथा मने पड़िबो तू ए मंदिर को चली आसीबू, तापरे आमे माझी बसी बहुत गपीबा।